ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଠି ଦେଖ ଏଇଟା କ'ଣ ଆସିଛି ଆଜି। ଆଜି ତ ମଟନ୍ ଆସିଛି, ପ୍ରେସର୍ ବସାଇ ଦେଇଛି, ପିଆଜ ରସୁଣ ଅଦା କାଟି ଦେଇଛି, ସବୁ ଟିକ ଟିକ କରି କାଟି ଦେଇଛି। ଏବେ ତାକୁ ବାଟିଦେବି। ଏବେ ଗ୍ରାଇଣ୍ଡର ମସଲା ଯାରା ଆଣିଲି, ଏଥିରେ ଅଦା ରସୁଣ ପକାଇ ବାଟିଦେଲି। ବାଟି ଦେଇକି ତାକୁ ଘର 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 କରିକି ପୁରା ପାଲିସ୍ କରି ବାଟିଦେବି ଏବେ ଗ୍ରାଇଣ୍ଡରରେ। ଏବେ ତାକୁ ଯାଉଛି ବୁଲେଇବାକୁ ନେବି। ବାଟି ସାରିଲିଣି, ଏବେ ରଖିଦେଇଛି। ଏବେ ମାଂସ କଷା ଆରମ୍ଭ, ପିଆଜ ପକାଇକି କଷା ଆରମ୍ଭ କରିଦେଇଛି। ଦେଖ, ଯେଉଁ ପିଆଜ ମସଲା ସବୁ କାଟିଥିଲି ୟାକୁ ପକାଇ ଦେଇକି ମାଂସକୁ ଭଲ ଭାବରେ କଟ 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 କରି କଷି ଦେଇଛି। ଏବେ ମାଂସ କେଡ଼େ ସୁନ୍ଦର ଭାବରେ ଫୁଟୁଛି ଦେଖ। ମାଂସ ପୁରା କଟ କଟ ହୋଇ ଫୁଟି ସାରିଲାଣି, ଫଟଫଟ ହୋଇ ଫୁଟୁଛି ପୁରା ଦେଖ। ହେଇ ତେଲ ଉପରକୁ ଆସିସାରିଛି। ଏବେ ମାଂସକୁ ଭଲସେ ଗୋଳେଇ ଦେବା। ଏବେ ମାଂସକୁ ଭଲସେ କଚ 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 କରି ଗୋଳେଇଦେଲି। ଇଚ୍ଛା ହେଲା ବାରି ଟମାଟୋ ପୋଡ଼ା ଖାଇବାକୁ, ଟମାଟୋ ପୋଡ଼େଇଦେଲି। ତାପରେ ଏବେ ମାଂସ କମ୍ପ୍ଲିଟ୍ ହୋଇଗଲା। ଦେଖ କେମିତି ଦେଖାହେଉଛି। ଏବେ ଖାଇବାକୁ ବସିଗଲୁ ଆମେ। ଟମାଟୋ ପୋଡ଼ା ଚକଚକ କରି ଚକୁଡ଼ି ଦେବୁ, ମାଂସ ଝୋଳ ଝର ଝର କରି ଖାଇଦେବୁ, ସର ସର କରି ହାପୁଡ଼ି ଦେବୁ। ଏଇଠି ଦେଖ, ଏବେ ମୁଁ ବାଢ଼ି ଚାଲିଲି, ମାଂସକୁ ପୁରା ଦେଖେଇ ଦେଖେଇକି ଖାଇଲି। କିଏ ଖାଇବ ଆସ ଆସ। ଏବେ ଦେଖ ସେ ଖାଉଛନ୍ତି, ତାଙ୍କୁ ପଚାରିବା କେମିତି ଲାଗୁଛି। ବଢ଼ିଆ ହେଇଛି କହିଲେ। ମାଂସ ପୁରା ସିନା ପିସ୍ ଦେଖେଇ ଦେଉଛନ୍ତି ସର ସର କିରି, ପୁରା ମଜା କରି ଖାଇଦେବେ। ହାଉ ହଉ କି ଖାଇଦେବେ, ଦେଖ ଆଉ ହଉ କି ଖାଇଦେଲେ। ତୁମେମାନେ ଯଦି ଖାଇବ ଆସ। ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କମେଣ୍ଟ ଭାବେ ଜଣେଇବେ, ଆଉ ସବସ୍କ୍ରାଇବ୍ କରିବେ, ଅଲ୍ ଓଭର୍ ବେଲ୍ ଆଇକନ୍।